କେବେ ଖୋଲିବ ନବଦାସଙ୍କ ହତ୍ୟାକାଣ୍ଡର ରହସ୍ୟ ଅନ୍ଧାରେ ପୁରା ରାଜ୍ୟ? କାହା ପାଇଁ ଅଡ଼ୁଆ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କାର୍ଯ୍ୟରତ ପୋଲିସ ଅଧିକାରୀ ଗୋପାଳ ଦାସ ଗୁଳି ମାରିଥିବା କ୍ରାଇମବ୍ରାଞ୍ଚ ଜେରା ବେଳେ ସେ ସ୍ୱୀକାର କରିଛନ୍ତି। ହେଲେ କାହିଁକି ନବ ଦାସଙ୍କୁ ଗୁଳି ମାରିଲେ ଗୋପାଳ? ମନ୍ତ୍ରୀଙ୍କୁ ହତ୍ୟା କରିବା ଭଳି ପଦକ୍ଷେପ ଗୋପାଳ ନେଲେ କାହିଁକି? ଏହା ପଛରେ କାହାର ରହିଛି ବଡ଼ ଷଡ଼ଯନ୍ତ୍ର? ନବ ଦାସଙ୍କୁ ଗୁଳିମାର ଘଟଣାର ଚନ୍ଧାରେ ପୁରା ରାଜ୍ୟ। ହତ୍ୟାର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ମୁହଁ ଖୋଲୁନି କ୍ରାଇମବ୍ରାଞ୍ଚ। ନବ ଦାସଙ୍କ ସମ୍ପର୍କୀୟ ପରିବାର ଏବଂ ବିରୋଧୀ ରାଜନୈତିକ ଦଳ ପୋଲିସର ଗୁଳିମାରକୁ ସୁଚିନ୍ତିତ ବୋଲି ବୟାନ ଦେବା ପରେ ଘଟଣା ନାଟକୀୟ ମୋଡ଼ ନେଇଛି। କାହାକୁ ଇଙ୍ଗିତ କରୁଛନ୍ତି ପରିବାର ଲୋକେ? କାହା ପାଇଁ ଅଡ଼ୁଆ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ? ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏହି ମାମଲାରେ ରାଜ୍ୟ ସରକାରଙ୍କ ଗୁଇନ୍ଦା ବିଭାଗର ଭୂମିକା ପ୍ରତି ମଧ୍ୟ ପ୍ରଶ୍ନ ଉଠିଲାଣି। ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ଅଥଚ ଗୁଇନ୍ଦା କିଭଳି ସାମାନ୍ୟତମ ସୂଚନା ପାଇଲା ନାହିଁ, ତାହା ବିତର୍କକୁ ବଳ ଦେଉଛି। ତେବେ ଆଜି କ୍ରାଇମବ୍ରାଞ୍ଚ ଅଧିକାରୀ ଓ ଗୁଇନ୍ଦା ମୁଖ୍ୟ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ନେଇ ଘନ ଘନ ବୈଠକ କରୁଛନ୍ତି। ସୋମବାର ସକାଳେ ସ୍ଥାନୀୟ ଏସ୍ପି ଅଫିସରେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା, ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର, ଏସ୍ପି ରାହୁଲ ଜୈନ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ବୈଠକର ନିଷ୍କର୍ଷ ସମ୍ପର୍କରେ କୌଣସି ଠୋସ୍ ତଥ୍ୟ ଦିଆଯାଇନଥିଲେ ହେଁ। ଏସ୍ପି ଜୈନ କହିଛନ୍ତି ଯେ ଏସ୍ଆଇ ଗୋପାଳଙ୍କୁ ସରକାରୀ ଚାକିରିରୁ ବହିଷ୍କାର କରାଯାଇଛି। ରିପୋର୍ଟ, ଜାଗୃତି ଲାଇଭ ମିଡ଼ିଆ।